ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୂରିଲା 4 ବର୍ଷ। ଏହି ଅବସରରେ ଫକୀରମୋହନ ସ୍ୱୟଂ ଶାସିତ କଲେଜ ପକ୍ଷରୁ ଆଜି ଦିନକୁ କଳା ଦିବସ ଭାବେ ପାଳନ କରାଯାଇଛି। ବୀର ଶହୀଦମାନେ ଦେଶ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। ଏ ସ୍ମୃତିରେ ଛାତ୍ରଛାତ୍ରୀମାନେ ବୀର ଯବାନଙ୍କର ସ୍ମୃତିରେ ଏକ ସ୍ମୃତି ସଭା କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶହୀଦ ଦିବସ ଆମେ ଶହୀଦ ଦିବସ ଆମେ ବଳିଦାନ ଯବାନମାନଙ୍କ ପାଇଁ ଏଇ ପାଇଁ ପାଳନ କରୁଛେ କି ଆଜିକା ଦିନରେ 4 ବର୍ଷ ଆଗରେ 2019ରେ ପାକିସ୍ତାନ ତା'ର କା ପରିଷଦର ଉଦାହରଣ ଦେଇକି ଆମ କର୍ତ୍ତବ୍ୟ ନିଭାଇବାକୁ ଯିବା ଯେଉଁ ଆମ ବୀର ଯବାନମାନେ ଯାଉଥିଲେ ତାଙ୍କୁ ବିସ୍ଫୋରଣ କରିକି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ, ରାଜରାସ୍ତାକୁ ନାଲ କରିଦେଇଥିଲେ। ସେଇ ଏଇ ପାକିସ୍ତାନର କାୟରତା ଆଉ ଆମର ଯେଉଁ ଆମର ବୀର ଯବାନମାନଙ୍କୁ ବୀରତ୍ୱ ମନେ ପକାଇକି ଆମେ ଆମର ଏଇ ଏତିକି ଯେ କାର୍ଯ୍ୟକ୍ରମ କରୁଛେ। ଫେବୃଆରୀ 14 ତାରିଖ ଦିନ ଆମର ପୁଲୱାମାର ଯେଉଁ ଆଟାକ୍ ହେଇଥିଲା ସେଇଟାକୁ ଶହୀଦ ରଖିବା ପାଇଁ ଆମେ ଏଇଟା ପାଳନ କରୁଛେ। ତାଙ୍କର ଯେଉଁ ହୃଦୟରୁ ଯେଉଁ ତାଙ୍କର ଇଏ ଦେଖାଇଛନ୍ତି ତାକୁ ବ୍ଲାକ୍ କ'ଣ ପିନ୍ଧିଛନ୍ତି ସବୁ କଳା ବ୍ୟାଚ୍ ସେ ଯାହା ହଉ, କିନ୍ତୁ ଏଇଟା ନିଶ୍ଚୟ ଖୁସିର କଥା ଯେ ଗୋଟେ ଦେଶପ୍ରେମର ଜାଗ୍ରତ କରି ସେମାନେ ଯେଉଁ ଦିବସର ବଳିଦାନ ଦିବସଟାକୁ ଯେଉଁ ସେମାନେ ଆମର NCC କ୍ୟାଡେଟ୍ ପ୍ଲସ୍ ବହୁତ ପିଲା ଦେଖୁଛନ୍ତି ଆପଣମାନେ ଆସି ପାଳନ କରିଛନ୍ତି, ଭାରତ ମାତା ତାଙ୍କର ମାନଚିତ୍ର ଆଙ୍କିଛନ୍ତି, ଦୀପଜଳ ପ୍ରଜ୍ୱଳନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେଣୁ ଏଇ ଯେଉଁ ଭାବନା ଦେଶର ନିଶ୍ଚିତ ଭାବେ ତାକୁ ମୁଁ ସପୋର୍ଟ କରିବି ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି।